ବାଲିଯାତ୍ରା ସନ୍ଧ୍ୟାରେ ଧୀରେ ଧୀରେ ଲୋକଙ୍କ ଭିଡ଼ ବଢୁଛି ଏବଂ ଆଜି ଯେହେତୁ ରବିବାର ରହିଛି, ରବିବାର ସନ୍ଧ୍ୟାରେ ମଧ୍ୟ ଲୋକଙ୍କର ଭିଡ଼ ଖଚାଖଚ ରହିଛି। ତା ଭିତରେ ଦେଖିବା ଆଜି ଜାଭେଦ ଅଲି ଯେହେତୁ ଅକ୍ଷୟ ମହାନ୍ତିଙ୍କ ମଞ୍ଚରେ ଆଜି ପରଫର୍ମାନ୍ସ କରୁଛନ୍ତି, ଭାବରେ ଲୋକଙ୍କୁ ଦେଖିବାକୁ ବେଶ ଉତ୍ସାହ ରହିଛି ଏବଂ ଲୋକଙ୍କ ଗହଳି ମଧ୍ୟ ଆପଣ ଦେଖିପାରୁଥିବେ। ଜାଭେଦ ଅଲିଙ୍କର ମଞ୍ଚରେ ଯେଉଁଭଳି ପରଫର୍ମାନ୍ସ ରହିଛି ତାକୁ ଦେଖିବା ପାଇଁ ସନ୍ଧ୍ୟାବେଳେ ଲୋକ ଭିଡ଼ ଜମିଥିଲା ଏବଂ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଗୀତ ତାଙ୍କ ଯାହା ରହିଛି ବୋଲୁଛନ୍ତି, ତା ଭିତରେ ଲୋକଙ୍କର ଭିଡ଼ ଭିତରେ ଦେଖିବାକୁ ମିଳିଛି ସାଂସ୍କୃତିକ କାର୍ଯ୍ୟକ୍ରମ। କିନ୍ତୁ ଆଜି ଯେହେତୁ ରବିବାର ରହିଛି, ସର୍ବାଧିକ ଭିଡ଼ ଆଜି ପରିଲକ୍ଷିତ ହେଉଛି ବାଲିଯାତ୍ରା ପଡ଼ିଆରେ ଏବଂ ନିଶ୍ଚିତ ଭାବରେ କହିପାରିବା ଯେଉଁ ଅକ୍ଷୟ ମହାନ୍ତିଙ୍କ ମଞ୍ଚ ରହିଛି ସେଠାରେ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଯେଉଁଭଳି ଗୀତ ବୋଲୁଛନ୍ତି ଜାଭେଦ ଅଲି, ତାଙ୍କର ଯାହା ଯାହା ସୁପରହିଟ୍ ଗୀତ ଅଛି ତାହା ମଧ୍ୟ ଶ୍ରୋତାଙ୍କୁ ଶୁଣିବାକୁ ମିଳୁଛି ଏବଂ ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଗୀତ ମଧ୍ୟ ବୋଲୁଛନ୍ତି। ନିଶ୍ଚିତ ଭାବରେ ଆମ ସହିତ କିଛି ରିଆକ୍ସନ ନେବା, ଯେଉଁ ଅଡିଏନ୍ସ ଅଛନ୍ତି ତାଙ୍କର ମଧ୍ୟ ରିଆକ୍ସନ କେତେ ଏନ୍ଜୟ କରୁଛନ୍ତି ଆଜିର ଗୀତ। ନିଶ୍ଚିତ ଭାବରେ ମ୍ୟାଡମ ଆଜି କେତେ ଏନ୍ଜୟ କରୁଛନ୍ତି, ପାଖରୁ ଦେଖିପାରୁଛନ୍ତି ଜାଭେଦ ଅଲିଙ୍କୁ? ଓବିୟସଲି ବହୁତ ଭଲ ଅଛି। ଯେଉଁଭଳି ପାଖରେ ପାଇକି ଜାଭେଦ ଅଲିଙ୍କୁ ତାଙ୍କର ଯେଉଁ ଫ୍ୟାନ ମାନେ ରହିଛନ୍ତି ବେଶ ଉତ୍ସାହିତ ଦେଖିପାରୁଛନ୍ତି, ଭାବରେ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନବା। ପାଖରେ ଜାଭେଦ ଅଲି ଦେଖି କେତେ ଖୁସି ଲାଗୁଛି ଆଜି? ଆଜି ବହୁତ ଭଲ ଲାଗୁଛି, ଆମେ ଏଠିକି ଆସିଛୁ, ଜାଭେଦ ଅଲି ଆସିଛନ୍ତି ଆଜି, ଆମେ ବହୁତ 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 ଖୁସି ଅଛୁ। ତାଙ୍କର ଫ୍ୟାନ ଆପଣ? ବହୁତ ବଡ ଫ୍ୟାନ ତାଙ୍କର। ଦେଖନ୍ତୁ ସ୍ୱର ସହିତ ସ୍ୱର ମିଶେଇକି ଅଡିଏନ୍ସ ମଧ୍ୟ ପରଫର୍ମାନ୍ସ କରୁଛନ୍ତି ଏବଂ ଗୋଟିଏ ପଡ଼େ ଗୋଟିଏ ସୁପରହିଟ୍ ଗୀତରେ ତାଙ୍କର ଯିଏ ଫ୍ୟାନ ରହିଛନ୍ତି ସେମାନେ ମଧ୍ୟ ତାଙ୍କ ସ୍ୱର ସହିତ ସ୍ୱର ମିଶେଇ ନିଶ୍ଚିତ ଭାବରେ ଏନ୍ଜୟ କରୁଛନ୍ତି। ନିଶ୍ଚିତ ଭାବେ ପ୍ରତିକ୍ରିୟା ମ୍ୟାଡମ ପାଖରେ ଆପଣ ଦେଖୁଛନ୍ତି ଜାଭେଦ ଅଲିଙ୍କୁ, ଗୋଟେ ସୁଯୋଗ ମିଳିଛି ବାଲିଯାତ୍ରା ଦେଖିବା ପାଇଁ, କେତେ ଏନ୍ଜୟ କରୁଛନ୍ତି? ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଆମମାନଙ୍କ ଭିତରକୁ ନବା କଥା, ଆମେ ମାନେ ବେଶୀ ଏନ୍ଜୟ କରିବା କଥା, ସେମାନେ କିଛି ପାର୍ଟି କରୁନାହାନ୍ତି, ଆମେ ଏଇଠି ପାର୍ଟି କରୁଛୁ। ବହୁତ ବଢିଆ ଲେଜେଣ୍ଡ, ଆମେ ବହୁତ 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 ହି ବଢିଆ ଲାଗୁଛି। ତାପରେ ସମସ୍ତେ ଜାଭେଦ ଅଲିଙ୍କ ନାଇଟ ର ଆଜି ସହିତ ରହିଛନ୍ତି ଏବଂ ଉତ୍ସାହକୁ ଆପଣ ଏଠୁ ଅନୁମାନ କରୁଛନ୍ତି, ଏନ୍ଜୟ କରୁଛନ୍ତି ଗୋଟିଏ ପରେ ଗୋଟିଏ ଗୀତରେ। ଭାବରେ ଯୋଉ ସାଂସ୍କୃତିକ ସନ୍ଧ୍ୟା ରହିଛି ସନ୍ଧ୍ୟା ସମୟରେ, ଯୋଉ ସାଂସ୍କୃତିକ ସନ୍ଧ୍ୟା ରହିଛି ବାଲିଯାତ୍ରାରେ, ସେଥିରେ ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ଆପଣ ଜାଣିଥିବେ ଅପରପଟେ ଯୋଉ ରହିଛି ବୈଷ୍ଣବପାଣିଙ୍କ ମଞ୍ଚ, ବୈଷ୍ଣବପାଣି ମଞ୍ଚରେ ମଧ୍ୟ ହ୍ୟୁମାନ ସାଗରଙ୍କର ଜଲ୍ବା ଦେଖିବାକୁ ମିଳୁଛି, ସେଠାରେ ମଧ୍ୟ ବେଶ ଦର୍ଶକ ଉତ୍ସାହିତ ଅଛନ୍ତି। ତେଣୁ କହିପାରିବା ଯେହେତୁ ବଲିଉଡ ସହିତ ହଲିଉଡ ତଡ଼କା ରହିଛି, ନିଶ୍ଚିତ ଭାବରେ ଦର୍ଶକ ତାକୁ ଏନ୍ଜୟ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ ଯେ ଭିଡ଼ ରହିଛି, କେହି ବି ଷ୍ଟେଜ କତିରୁ ଯାଉନାହାନ୍ତି ଯେହେତୁ ଜାଭେଦ ଅଲି ପରଫର୍ମାନ୍ସ କରୁଛନ୍ତି, ତେଣୁ ଉତ୍ସାହ ତ ଢେର ଅଧିକା ରହିଛି ଏବଂ ଯେହେତୁ ଆଜି ଷଷ୍ଠ ରାତି ରହିଛି ଏବଂ ଷଷ୍ଠ ଦିନ ରହିଛି, ନିଶ୍ଚିତ ଭାବେ ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ସମସ୍ତେ ଏଭଳି ଏନ୍ଜୟ କରିବେ। ଯେହେତୁ ଆଉ ହାତରେ କମ୍ ସମୟ ରହିଛି, ତେଣୁ ସମସ୍ତେ ଉତ୍ସାହ ସହିତ ଏନ୍ଜୟ କରିବେ ଏବଂ ଶାନ୍ତି ଶୃଙ୍ଖଳାରେ ବାଲିଯାତ୍ରା ଦେଖିକି ସମସ୍ତେ ଫେରିବେ ବୋଲି ଆଶା ରହିଛି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତି ସହ ସୁଧାସ ଅର୍ଗସ୍ ନ୍ୟୁଜ୍।